ତେଲକୋଇ ଆଦର୍ଶ ବିଦ୍ୟାଳୟରେ ବିଷାକ୍ତ ଖାଦ୍ୟ ଖାଇ 22 ଜଣ ଛାତ୍ରୀ ଅସୁସ୍ଥ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ପିଟାନାଳୀଠାରେ ଥିବା ଆଦର୍ଶ ବିଦ୍ୟାଳୟ ହଷ୍ଟେଲରେ ରହୁଥିବା ଛାତ୍ରୀମାନେ ବାସି ପଖାଳ ଖାଇ ଅସୁସ୍ଥ ହୋଇ ତେଲକୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସମସ୍ତଙ୍କ ଦେହ ଅସୁସ୍ଥ ଥିବାରୁ ସମସ୍ତଙ୍କୁ ସାଲାଇନ୍ ଲଗାଯାଇଛି। ହଷ୍ଟେଲ ୱାର୍ଡେନଙ୍କ କହିବା କଥା, ପ୍ରତ୍ୟେକ ଦିନ ସକାଳେ ପିଲାମାନେ ସୁଜି ଖାଇଥାନ୍ତି। ଆଜି ସୁଜି ନଥିବାରୁ 22 ଜଣ ଛାତ୍ରୀ ପଖାଳ ଖାଇଥିଲେ ବୋଲି ବିଦ୍ୟାଳୟର ୱାର୍ଡେନ ପ୍ରକାଶ କରିଛନ୍ତି ଏବଂ ତାପରେ ସମସ୍ତ 22 ଜଣ ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ସମସ୍ତଙ୍କୁ ତେଲକୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କାହାର ପେଟ ବ୍ୟଥା ତ ଆଉ କାହାର ବାନ୍ତି ହେଉଥିବା ବେଳେ ଅନ୍ୟ କେତେଜଣଙ୍କ ମୁଣ୍ଡ ବୁଲାଉଥିବା ଛାତ୍ରୀମାନେ ପ୍ରକାଶ କରିଛନ୍ତି। ତେବେ ଖାଦ୍ୟରେ କ'ଣ ବିଷାକ୍ତ ପଦାର୍ଥ ପଡ଼ିଥିଲା ଯେ ଯେଉଁଥିପାଇଁ ଏଭଳି ଘଟଣା ଘଟିଲା ଏବଂ ଏତେ ଛାତ୍ରୀ ଅସୁସ୍ଥ ହୋଇଗଲେ, ତେବେ ଏହାର ତଦନ୍ତ ହେବା ସହିତ ଦୋଷୀ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି। କ'ଣ ହେଇଛି ମା ପରିସ୍ଥିତି? ମୋର ପେଟଟା କାଟୁଛି ଆଉ ମୁଣ୍ଡଟା ବିନ୍ଧୁଛି। ତ କେତେବେଳେ ମେଡ଼ିକାଲକୁ ଆସିଥିଲ? ଆମେ 12:30 ବେଳକୁ ଆସିଲୁ। କେତେ ପାଖାପାଖି ଲୋକ ଯୋଉ ଯୋଉ ଛୁଆ ଆସିଛନ୍ତି? 27 ଜଣ ପାଖାପାଖି। କ'ଣ ଖାଇଥିଲ କ'ଣ? ଆଜି ପଖାଳ ଆଉ ଆଳୁ ମଟର ତରକାରୀ। ରେଣୁବାଳା ମହାନ୍ତ। ତ ମା କ'ଣ ହେଇଛି କ'ଣ? ହେଇଛି କି ଏମିତି ପେଟ ପୀଡ଼ା, ମୁଣ୍ଡ, ଏମିତି ଜ୍ୱର ଆସିଲା ଟାଇପ୍ର ସେପରିକା ହେଉଛି ଆଉ। କେଉଁ ସ୍କୁଲ ନା? ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏରିଆ ତେଲକୋଇ। କେତେ ଜଣ ପାଖାପାଖି ଆସିଛ? ସେଇ 27, 28। ଏବେ ଭଲ ଅଛ? ଆଜ୍ଞା। ଦୀପିକା ମହାନ୍ତ। ମା କ'ଣ ହେଇଛି ପରିସ୍ଥିତି? ବାନ୍ତି ହେଉଛି ଆଉ ଛିଡ଼ା ହେଲେ ଗୋଡ଼ ଗୋଡ଼ କାଟୁଛି। କେଉଁ ସ୍କୁଲ? ଓଏଭି ଏରିଆ ତେଲକୋଇ। କେତେ ଜଣ ପାଖାପାଖି ପିଲା ଏଠି ଆସିଛ ମେଡ଼ିକାଲକୁ? କେତେବେଳେ ତୁମେ ଏମିତି ତୁମ ଦେହ ଖରାପ ହେଲା? କ୍ଲାସ୍ରେ ଥିଲୁ। ଆଜି ଆମର ତେଲକୋଇର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପାଖାପାଖି 22 ଜଣ ଛାତ୍ରୀ ଆମ ହସ୍ପିଟାଲରେ ଆସି ପହଞ୍ଚିଛନ୍ତି। ସେମାନଙ୍କର ସମସ୍ତଙ୍କର ଚିଫ୍ କମ୍ପ୍ଲେନ୍ ଥିଲା ଯେ ବାନ୍ତି ହେଉଛି ଆଉ କିଛି ପିଲାଙ୍କର ପେଟ କାଟୁଛି। ତ ତାଙ୍କର କହିବା କଥା ଯେ ସେ ସବୁଦିନେ ଯାହା ରୋଷେଇ ହୁଏ ସେୟା ହିଁ ଖାଆନ୍ତି, ଆଉ କିଛି ପିଲା ବୋଧେ କିଛି ପଖାଳ ଥିଲା ସେଇଟା ଖାଇଥିଲେ, ପ୍ରାୟ ସେଇଥିରୁ କିଛି ଇନଫେକ୍ସନ୍ ହେଇଥିବ, ଯାହାଫଳରେ କି ସେମାନଙ୍କର ଏଇଭଳି ଲକ୍ଷଣ ସବୁ ଦେଖାହେଇଛି। 22 ଜଣ ପିଲା ଆସିଛନ୍ତି, ପ୍ରାୟ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ସେମାନଙ୍କୁ ଓରାଲ୍ ଟ୍ୟାବଲେଟ୍ ମେଡ଼ିସିନ୍ ଦିଆହେଇଛି। ତା ଭିତରୁ 8 ଜଣ ପିଲାଙ୍କୁ ଆଣ୍ଟିବାୟୋଟିକ୍ ଆଉ ଫ୍ଲୁଇଡ଼୍ ଲଗାହେଇଛି। ବାକି କାହାର ଅବସ୍ଥା ଗୁରୁତର ନାହିଁ, ସମସ୍ତେ ଆଜି ସୁଦ୍ଧା ଡିସଚାର୍ଜ ହେଇଯିବେ। ବ୍ୟୁରୋ ରିପୋର୍ଟ, ବଜ୍ର ଶପଥ।